ଆଜିଠାରୁ ରାତି 9ଟାରେ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 3 ହଉ ସେ ଦୁବା ହଉ ସେ ଦାରୁ ହଉ କାଳିଆ ପୁଣି ଥରେ ସାଧାରଣ ଝିଅଟିକୁ ମିଳିବ ଗୀତରେ ସ୍ୱତନ୍ତ୍ର ପରିଚୟ ଲାଇଲି ମଞ୍ଚରେ ବିଚାରକ ଆସନରେ ରହିବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଏଭରଗ୍ରୀନ ଗାୟିକା ଗୀତା ଦାସ ଓ ବରିଷ୍ଠ ଗୀତିକାର ଶ୍ରୀକାନ୍ତ ଗୌତମ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 3 ଆଜିଠାରୁ ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 को आज ही विजिट करों तू। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।